ଫାଇନାଲି ସାଙ୍ଗମାନେ, ଆମେ ଯେଉଁ ରେଲୱେ ଟ୍ରାକ୍ରୁ ବଜାରରୁ ବୋଟଲ ଗୋଚଉଥିଲୁ, ସେ ବୋଟଲ ଗୋଟେବାର ପରିଣାମ ଏହା ଥିଲା କି ଯେ ଏ ଖରା 4 ମାସ ଚଢ଼େଇମାନଙ୍କ ପାଇଁକା ପାଣିର ବହୁତ ଅସୁବିଧା ଅଛି। ସେଥିପାଇଁ ଆମେ ସେ ବୋଟଲ ସବୁ କାଟିକି, ଦେଖିପାରୁଥିବେ, ସବୁ ଗଛରେ ବାଡ଼େଇକି ତା ଦେହରେ ପାଣି ପୁରେଇଲୁ। ମୁଁ ଥିଲି, ବଡ଼ ଭାଇ ଥିଲେ, ଆମ ଗ୍ରୁପର ଆଉ କିଛି ପିଲା ତାଙ୍କର କାମ ପଡ଼ିଥିବାରୁ ସମସ୍ତେ ପଳେଇଲେ। ଆମର ରେଲୱେ ଟ୍ରାକ୍ରୁ ଯେଉଁ ବୋଟଲ ଆଣିଥିଲୁ, ସେ ବୋଟଲ ପୁରା ତଳୁ ପୁରା ପାହାଡ଼ ଉପର ଯାକେ ସବୁ ଗଛରେ କଟା ଯାଇକି, କଣ୍ଟାରେ ସବୁ ବଡ଼ା ଯାଇକି ତା ଦେହରେ ପାଣି ସବୁ ଭର୍ତ୍ତି କରାଗଲା। କାହିଁକିନା ଚଢ଼େଇମାନଙ୍କ ଯେଉଁ ଖରା 4 ମାସ, ସେମାନେ ପାଣି ପିଇବା ପାଇଁକା ବହୁତ ଅସୁବିଧା। ସେଥିପାଇଁ ସବୁ ଗଛରେ ଆମେ ପାଣି ବ୍ୟବସ୍ଥା କଲୁ। ନେକ୍ସଟ ଇଏରେ ଆମେ କିଛିଟା ଛୋଟ ପ୍ରୟାସଟା କରୁଛୁ। ଯଦି ଜଙ୍ଗଲ ଭିତରେ ଯେଉଁଠି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ସବୁ ବସେଇକି ପଶୁମାନଙ୍କ ପାଇଁକା, ଯେଉଁ ଅଛନ୍ତି ଜଙ୍ଗଲରେ, ଜଙ୍ଗଲୀ ପଶୁମାନଙ୍କ ପାଇଁକା ପାଣି ପାଇଁକା, ତା ପାଇଁକା ବି ଆମେ ଗୋଟେ ଛୋଟ ପ୍ରୟାସ କରିବୁ। ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଆସିବ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।